ଆସନ୍ତୁ ଆଜି ଓଡ଼ିଶା ମାଟିର ଏକ ଏମିତି କାହାଣୀ ଭିତରକୁ ଯିବା ଯେଉଁଠି ସେବା ଅଛି, ତ୍ୟାଗ ଅଛି, ଆଉ ସେହି ସେବା ପଛରେ ଲୁଚି ରହିଛି ବହୁତ ବଡ଼ ସଂଘର୍ଷ। ଏ ହେଉଛି କୃଷକ ସାଥୀମାନଙ୍କର ଅକୁହା କଥା, ଯେଉଁମାନେ 20 ବର୍ଷର ନିରନ୍ତର ସେବା ପରେ ଆଜି ନିଜ ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି। କେତେ ଶକ୍ତିଶାଳୀ କଥାଟିଏ ନୁହେଁ କି? ଏହି ଗୋଟିଏ ବାକ୍ୟ ଭିତରେ ହିଁ ପୂରା କାହାଣୀର ଦୁଃଖ ଆଉ ବାସ୍ତବତା ଲୁଚି ରହିଛି। ଗୋଟେ ପଟେ ବାହାରେ ସମ୍ମାନ, କୃଷି ସାରର ପରିଚୟ, ଆଉ ଅନ୍ୟପଟେ ଘର ଭିତରେ ନିଜ ପରିବାର ଆଗରେ ଜଣେ ଅସହାୟ ବାପାର ଚିତ୍ର। ତେବେ ଏତେ ବଡ଼ ଗୋଟେ ସମସ୍ୟାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଜଣେ ବ୍ୟକ୍ତିଙ୍କ କାହାଣୀ ଶୁଣିବାକୁ ପଡ଼ିବ, ଯିଏ ଏହି ସଂଘର୍ଷକୁ ପ୍ରତିଦିନ ଜିଉଛନ୍ତି। ତାଙ୍କ ନାଁ ରାମବାବୁ। ଏ ହେଉଛନ୍ତି ରାମବାବୁ, ଜଣେ ଗ୍ରାଜୁଏଟ୍। ହେଲେ ସେ କୌଣସି ଅଫିସ୍ ଚାକିରି ପଛରେ ଗୋଡ଼େଲେନି, ବାଛିନେଲେ ମାଟିର ସେବା। ଗତ 20 ବର୍ଷ, ପୂରା 2 ଦଶନ୍ଧି ଧରି ସେ ମାଲକାନଗିରିରେ କୃଷକ ସାଥୀ ଭାବେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଧୀନରେ କାମ କରିଆସୁଛନ୍ତି। ହେଲେ ଏତେ ବଡ଼ ସେବା, ଏତେ ବର୍ଷର ତ୍ୟାଗ, ଏହାର ମୂଲ୍ୟ ତାଙ୍କୁ କ'ଣ ମିଳୁଛି? ଚାଲନ୍ତୁ ଦେଖିବା ତାଙ୍କ କାମ ଆଉ ପାରିଶ୍ରମିକ ଭିତରେ ଥିବା ସେହି ଆଶ୍ଚର୍ଯ୍ୟକର ଫରକକୁ। ଭାବନ୍ତୁ ତାଙ୍କ କାମ କେତେ ଗୁରୁତ୍ୱପୂର୍ଣ୍ଣ। ସେ ଚାଷୀଙ୍କୁ ନୂଆ ନୂଆ ଟେକ୍ନିକ୍ ଶିଖାନ୍ତି, ଯେମିତିକି ଶ୍ରୀ ପଦ୍ଧତି, ମାଟି ପରୀକ୍ଷା ପାଇଁ ନମୁନା ନିଅନ୍ତି। ଆଉ ସବୁଠୁ ବଡ଼ କଥା, ପିଏମ୍ କିଷାନ ଭଳି ସରକାରୀ ଯୋଜନାର ତଥ୍ୟ ସେ ହିଁ ଏକାଠି କରନ୍ତି। ମାନେ ସେ ହେଉଛନ୍ତି ସରକାର ଆଉ ଚାଷୀଙ୍କ ଭିତରେ ଥିବା ସବୁଠୁ ଜରୁରୀ ପୋଲ୍। ତ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ତାଙ୍କର ମାସିକ ଦରମା କେତେ ହେଇଥିବ? ମାତ୍ର 1500 ଟଙ୍କା। ହଁ, ଏହା ହିଁ ସତ, ମାତ୍ର 1500 ଟଙ୍କା। ଚାଲନ୍ତୁ ଏହାକୁ ଟିକେ ଭାଙ୍ଗିକି ଦେଖିବା। ମାସକୁ ଯଦି 1500 ଟଙ୍କା, ତେବେ ଦିନକୁ କେତେ? ମାତ୍ର 50 ଟଙ୍କା। ଆଉ ଆମ ରାଜ୍ୟରେ ଜଣେ ଅଣକୁଶଳୀ ଶ୍ରମିକର ସରକାରୀ ସର୍ବନିମ୍ନ ମଜୁରୀ କେତେ? ଏହା ତାଠୁ ବି ବହୁତ କମ୍। ଟିକେ ଭାବିଲେ ଜଣେ ଶିକ୍ଷିତ, ଦକ୍ଷ ବ୍ୟକ୍ତିଙ୍କୁ ଜଣେ ଅଣକୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ବି ମିଳୁନି। ଏହାକୁ ଅନ୍ୟାୟ ଛଡ଼ା ଆଉ କ'ଣ କୁହାଯାଇପାରେ? ଆଉ ଦୁଃଖ ଏତିକିରେ ସରୁନି। ଏ ଯେଉଁ ନାମକ ମାତ୍ର ଦରମା, ସେଇଟା ବି ଠିକ୍ ସମୟରେ ମିଳେନି। କେବେ 3 ମାସରେ ଥରେ ତ କେବେ 4 ମାସରେ ଥରେ। ଏବେ ଭାବନ୍ତୁ ସେ ପରିବାର କେମିତି ଚଳାଉଥିବେ। ହେଲେ ସବୁଠୁ ବଡ଼ କଥା ହେଲା, ରାମବାବୁ ଏକା ନୁହନ୍ତି। ତାଙ୍କ ଭଳି ଆହୁରି ହଜାର ହଜାର ଲୋକ ଅଛନ୍ତି। ରାଜ୍ୟ ସାରା ତାଙ୍କ ଭଳି ହଜାର ହଜାର କୃଷକ ସାଥୀ ଅଛନ୍ତି, ଯେଉଁମାନେ ଠିକ୍ ଏକା ପରିସ୍ଥିତି ଦେଇ ଗତି କରୁଛନ୍ତି। ସେମାନଙ୍କୁ କୃଷି ସୈନିକ ବା ଆଗ୍ରିକଲଚର ସୋଲଜର୍ସ ବି କୁହାଯାଏ। ଆଉ ସତରେ ସେମାନେ ହିଁ ତ ଆମ କୃଷି ବ୍ୟବସ୍ଥାର ପ୍ରକୃତ ମେରୁଦଣ୍ଡ। ତ ଯେତେବେଳେ ସମସ୍ୟା ଏତେ ବଡ଼ ଆଉ ବ୍ୟବସ୍ଥାଗତ, ସେତେବେଳେ ଲୋକେ କ'ଣ କରନ୍ତି? ସେମାନେ ଏକାଠି ହୁଅନ୍ତି। ଆଉ ଏବେ ସେଇଆ ହିଁ ହୋଇଛି। କୃଷକ ସାଥୀମାନେ ନ୍ୟାୟ ପାଇଁ ଏକଜୁଟ ହୋଇଛନ୍ତି। ସେମାନେ ଆଉ ଚୁପ୍ ବସିବାକୁ ରାଜି ନୁହନ୍ତି। ନିଜର ଦାବି ନେଇ ସେମାନେ ପହଞ୍ଚିଛନ୍ତି ରାଜ୍ୟର ନୂଆ ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ସଚିବଙ୍କ ପାଖରେ। କୃଷକ ସାଥୀ ସଂଘ ତରଫରୁ ଏକ ଔପଚାରିକ ଦାବିପତ୍ର ଦିଆଯାଇଛି। ଆଉ ସେମାନଙ୍କ ଦାବି କ'ଣ? ଦାବିଗୁଡ଼ିକ ବହୁତ ସିଧାସଳଖ। ମୁଖ୍ୟତଃ 2ଟି କଥା। ପ୍ରଥମ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 20 ବର୍ଷର ସେବା ପରେ ଏହା ସେମାନଙ୍କ ହକ୍। ଆଉ ଦ୍ୱିତୀୟ, ସେମାନଙ୍କୁ ଅତି କମ୍ରେ ଜଣେ ଅଣକୁଶଳୀ ଶ୍ରମିକ ପାଇଁ ଥିବା ସରକାରୀ ହାରରେ ମାସିକ ଦରମା ମିଳୁ। ତେବେ ଏତେ ସଂଘର୍ଷ ଭିତରେ ଗୋଟେ ନୂଆ ଆଶା ବି ଦେଖାଯାଉଛି, ଗୋଟେ ପରିବର୍ତ୍ତନର ସମ୍ଭାବନା। ରାଜ୍ୟରେ ଏବେ ନୂଆ ସରକାର, ଆଉ ଏହି ନୂଆ ସରକାର ସହିତ ହଜାର ହଜାର କୃଷକ ସାଥୀଙ୍କ ମନରେ ଏକ ନୂଆ ଆଶାର ସଞ୍ଚାର ହୋଇଛି। ସେମାନେ ଭାବୁଛନ୍ତି, ବୋଧହୁଏ ଏଥର ତାଙ୍କର ଦୀର୍ଘଦିନର ସମସ୍ୟାର ସମାଧାନ ହେବ। ଶେଷରେ ପୁଣି ଥରେ ରାମବାବୁଙ୍କ କଥାକୁ ମନେ ପକାଇବା। ସେ କହିଛନ୍ତି, ଆମକୁ କେବଳ ଗୋଟେ ପରିଚୟ ଦରକାର ନାହିଁ, ଆମକୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦରକାର। ଦେଖିଲେ ତ, ଏ ଲଢ଼ାଇ କେବଳ ଟଙ୍କା ପଇସାର ନୁହେଁ, ଏ ଲଢ଼ାଇ ହେଉଛି ଆତ୍ମସମ୍ମାନର, ମୌଳିକ ମାନବିକ ଅଧିକାରର। ତେବେ ଶେଷରେ ପ୍ରଶ୍ନ ସେଇଠି ହିଁ ରହିଯାଉଛି, ଯେଉଁମାନେ ଆମ କୃଷିର ମେରୁଦଣ୍ଡ, ଯେଉଁମାନଙ୍କର ପରିଶ୍ରମରେ ଆମ ପାଖରେ ଖାଦ୍ୟ ପହଞ୍ଚୁଛି, ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଆଉ ସମ୍ମାନ କେବେ ମିଳିବ?